हवा गुगली के ब्लैक मैजिक करतला हाँ किए कर देंची हाँ चमत्कार कर देंची मो भौणी रेस्टोरेंट खोलिया कथा ए तो रेस्टोरेंट खोलिया कथा हाय जय जगन्नाथ साग मैंने मुझे जाऊँगी करी चिकेन तरकारी तो आपण मैंने देखुन केमती कर चिकेन तरकारी यहाँ हूँ होम मेड ब्रेड यहाँ अधा है फुल है तो चलो आम देखा चिकेन तरकारी आमर एबे आमर कड़ईटा बसी एबे पकेबा आम तेल
केमती ହେଇଛି ଚିକେନ କୁହ ଭାରି ବେକାରିଆ ବାନ୍ତି କରିବାକୁ ଇଚ୍ଛା ହଉଛି ବାନ୍ତି କରିବାକୁ ଇଚ୍ଛା ହଉଛି ତ ଖାଉଛୁ କାହିଁକି ଉଠି ପଳା ଜବରଦସ୍ତି ଖାଇବାକୁ ପଡୁଛି ଆଉ କିଛି ନାହିଁ ବା ଉଠିକି ପଳା ଏତେ ଟଙ୍କାରେ ଚିକେନ ନଷ୍ଟ କରିବି ନା କଣ କିଛି ବି ରାଗିବ ନା କେମତି ହେଇଛି ଚିକେନ ଭାଇ କେମତି ହେଇଛି ସତ କହ ତୋ ବିଦ୍ୟାରାଣ ତୋର ହବାକୁ ଯାଉଥିବା ଗାର୍ଲଫ୍ରେଣ୍ଡ କହ ତୋ ସ୍ତ୍ରୀ ଜଣ କହ ହେଲେ ଆଜୀବନ ସିଙ୍ଗଲ ରହିବୁ କହ କେମତି ହେଇଛି ସତ କହ ଭଲ ଅଛି ମାନେ ଦେଖ ଓ ମୋ ଭାତ ଆଣିକି ଆସେ ହଉ ସାଙ୍ଗମାନେ ଆମର ଏଠି ହେଉଛି ଚକୁଳି ଚିକେନ ତାଙ୍କର ଆଉ ପକୁଡ଼ି ଚିକେନ ସାଙ୍ଗରେ ପକୁଡ଼ିର କମ୍ବିନେସନ୍ କ'ଣ ମୁଁ ଜାଣିନି ମୁଁ ଯାଉଛି ମୋର ଭାତ ନେଇକି ଆସିବି ବ୍ଲାକ୍ ମ୍ୟାଜିକ୍ କରୁଥିଲା ଜାଣିଲ ହବା ଗୁଗୁଲିକି ବ୍ଲାକ୍ ମ୍ୟାଜିକ୍ କରୁଥିଲା ହଁ କିଏ ତା ଖଟ ତଳୁ ବାହାରିଲା କଣ୍ଟା ଫଟୋ ତୋ କଣ୍ଟା ତଳୁ ସେଟା କ'ଣ ଡାହାଣୀ ଖାଇଲେ କୁଆଡ଼େ କରନ୍ତି କହିଥିବ ସେଇଠୁ ଆଉ ପିଟୁଥିଲେ କଣ୍ଟା ଲଗେଇବା ପାଇଁ ଟାଇଟ୍ ସେତେବେଳଠୁ ପଡ଼ିଛି ତୋ ପକେଟରୁ କେତେ କ'ଣ ଜିନିଷ ସେ ଖଟ ଉପରେ ପଡ଼ିଛି ହଉ ହଉ ସାଙ୍ଗମାନେ ମୁଁ ଯାଉଛି ଭାତ ଆଣିକି ଆସେ କ'ଣ କେମିତି ଚିକେନ ହେଇଛି କୁହ ମୋ ଭଉଣୀ ଚମତ୍କାର କରିଦେଇଛି ହଁ ଚମତ୍କାର କରିଦେଇଛି ମୋ ଭଉଣୀ ରେଷ୍ଟୁରାଣ୍ଟ ଖୋଲିବା କଥା ଏ ତ ରେଷ୍ଟୁରାଣ୍ଟ ଖୋଲିବା କଥା ରେଷ୍ଟୁରାଣ୍ଟ ଖୋଲିଲେ ଭଲ ହୁଅନ୍ତା ଯେ ଆର୍ଥିକ ସହଜ ଆସିଗଲା ଆଉ ମୋର ମନେ ପଡୁନି ଆଉ ଡାଇଲଗ ଗୁରା ମନେ କରି ପଚାରେ କହିକି କେତେ ଟଙ୍କା ମିଳିଲା ଭାଇ ତୋତେ ବନ୍ଦ କରିଦେବେ କେତେ ଟଙ୍କା ମିଳୁଛି କହିବା ପାଇଁ ना ना फ्री में इतना ही मिलेगा फ्री ना तो विद्यारायण कहलु तो स्त्री रायण कहीं कहलु हाँ ना भल हाँ। बढ़िया है चमत्कार ना होची माने केते स्त्री प्रति केते भल पाया देखि देखि गूगल डरी गला तू डरी गलु सेवा कि डरी जाते मो भाईर किछि नहीं मर जाऊ बस जाऊ ମୁଁ ତ ଖାଇବା ମୋତେ ଭଲ ଲାଗୁଛି हाय सांग मैंने तो आज आमर एटा थिला चिकेन तरकारी मु करथिली आ बहुत बढ़िया आनथिला तो आज ब्लॉग टी एठी मु रखुची जदि वीडियो टी भल लागिछि तले लाइक करिवे चैनल को सब्सक्राइब करिवे आ देखा नेक्स्ट ब्लॉग रे बाय।